ଆଜି ଆମେ ଗୋଟେ ବହୁତ ମଜେଦାର ବିଷୟରେ କଥା ହେବା। ଡେକ୍ସଟର ଡିଆଜଙ୍କର ଗୋଟେ ବହି ଅଛି, The Ten Types of Human। ଚାଲନ୍ତୁ, ଏହି ବହି ମାଧ୍ୟମରେ ମଣିଷର ବ୍ୟବହାରକୁ ଟିକେ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରିବା। ଆଚ୍ଛା, କେବେ ଏମିତି ଭାବିଛନ୍ତି କି, କାହିଁକି ଜଣେ ବହୁତ ଶାନ୍ତ ଲୋକ ବି ଚାପରେ ପଡ଼ିଲେ ହଠାତ୍ ରାଗିଯାଏ, କିମ୍ବା ଜଣେ ବହୁତ ସାହସୀ ଲୋକ ବି ହଠାତ୍ ଡରିଯାଏ? ଏମିତି ପ୍ରଶ୍ନ ତ ସମସ୍ତଙ୍କ ମନକୁ ଆସେ ନା, ନୁହେଁ କି? ତେବେ ଏହି ବହିଟି ଠିକ୍ ଏହି ଜଟିଳ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବାରେ ସାହାଯ୍ୟ କରେ। ତେବେ ଚାଲନ୍ତୁ, ଏହାକୁ ଟିକେ ଭଲ ଭାବରେ ଦେଖିବା। ଦେଖନ୍ତୁ, The Ten Types of Human କେବଳ ଗୋଟେ ସାଧାରଣ ବହି ନୁହେଁ। ଏହାକୁ ଏକ ପ୍ରକାର ମାନଚିତ୍ର ବୋଲି ଭାବିପାରନ୍ତି, ଯାହା ଆମର ଜଟିଳ ବ୍ୟବହାରକୁ ବୁଝିବାରେ ସାହାଯ୍ୟ କରେ। ଏହା ଆମକୁ ଦେଖାଏ ଯେ ଆମ ସମସ୍ତଙ୍କ ଭିତରେ କେତେ କେତେ ସମ୍ଭାବନା ଲୁଚି ରହିଛି। କିନ୍ତୁ ଗୋଟେ କଥା ଆଗରୁ ସ୍ପଷ୍ଟ କରିଦେବା ଭଲ। ଏହି ଯେଉଁ 10 ପ୍ରକାର କଥା କୁହାଯାଉଛି, ଏଗୁଡ଼ିକ କୌଣସି ଫିକ୍ସଡ ଲେଭେଲ ନୁହେଁ। ମାନେ କାହା ଉପରେ ତୁମେ ଏହି ପ୍ରକାରର ବୋଲି ଠାପା ମାରିବା ପାଇଁ ନୁହେଁ, ବରଂ ଏହା ଏକ ଢାଞ୍ଚା, ଯାହା ବୁଝାଏ ଯେ କଠିନ ପରିସ୍ଥିତିରେ ଆମ ସମସ୍ତଙ୍କ ଭିତରୁ କେଉଁ କେଉଁ ବ୍ୟବହାର ବାହାରକୁ ଆସିପାରେ। ତେବେ ସେହି 10 ପ୍ରକାର କ'ଣ କ'ଣ, ଆସନ୍ତୁ ଦେଖିବା। ପୀଡ଼ାର ଅନୁଭବକାରୀ, ବହିଷ୍କାରକାରୀ, ଭୟର ଦମନକାରୀ, ଏମିତି କରିକି ଆତ୍ମୀୟ ପର୍ଯ୍ୟନ୍ତ। ଦେଖିଲେ ତ, ପ୍ରତ୍ୟେକଟି ପ୍ରକାର ଆମ ମାନବ ଅନୁଭୂତିର ଗୋଟିଏ ଗୋଟିଏ ଅଲଗା ଦିଗକୁ ଦେଖାଉଛି। ଏହାକୁ ବୁଝିଗଲେ ଆମେ ନିଜ କାମ ପଛର କାରଣକୁ ବୋଧେ ଆହୁରି ଭଲ ଭାବରେ ବୁଝିପାରିବା। ଠିକ୍ ଅଛି, ତେବେ ଚାଲନ୍ତୁ, ଏହି ପ୍ରକାରଗୁଡ଼ିକ ଭିତରକୁ ଟିକେ ଆହୁରି ଗଭୀରକୁ ଯିବା। ଏବେ ଦେଖନ୍ତୁ, କେତେ ମଜାଦାର କଥା। ଗୋଟେ ପଟେ ଅଛି ବହିଷ୍କାରକାରୀ, ଯାହାର କାମ ହେଉଛି ନିଜ ଗୋଷ୍ଠୀକୁ ବଞ୍ଚାଇବା ପାଇଁ ବାହାର ଲୋକଙ୍କୁ ଦୂରେଇ ଦେବା। ଆଉ ଠିକ୍ ତାର ବିପରୀତ ଆତ୍ମୀୟ, ଯିଏ କିଛି ଲୋକଙ୍କ ସହ ଗଭୀର ଆଉ ସର୍ତ୍ତହୀନ ସମ୍ପର୍କ ତିଆରି କରେ। ଏଥିରୁ କ'ଣ ଜଣାପଡ଼ୁଛି? ଜଣାପଡ଼ୁଛି ଯେ ଆମ ଭିତରେ ଏମିତି ପରସ୍ପର ବିରୋଧୀ ଭାବନା ବି ଏକା ସାଙ୍ଗରେ ରହିପାରେ। ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଆକ୍ରମଣକାରୀ, ଯିଏ ନିଜର ପ୍ରଭୁତ୍ୱ ଆଉ ନିୟନ୍ତ୍ରଣ ପାଇଁ କାମ କରେ। ଆଉ ତାର ଠିକ୍ ଓଲଟା ପଟେ ଅଛି ପାଳନକର୍ତ୍ତା, ଯାହାର ମୂଳ କାମ ହେଲା ଯତ୍ନ, ସ୍ନେହ ଆଉ କରୁଣା ଦେବା। ଆଶ୍ଚର୍ଯ୍ୟର କଥା ହେଉଛି, ଆମ ସମସ୍ତଙ୍କ ଭିତରେ ଏଇ ଦୁଇଟା ପ୍ରବୃତ୍ତି କମ୍ ବେଶୀ ରହିଛି। ହେଲେ ଏହି ଢାଞ୍ଚାକୁ ବୁଝିବା କେବଳ ନିଜକୁ ଚିହ୍ନିବା ପାଇଁ ନୁହେଁ। ଏହା ଆମକୁ ସେହି ସବୁ ଭୁଲ ବିଷୟରେ ବି କୁହେ, ଯାହା ଆମେ ସମସ୍ତେ ପ୍ରାୟତଃ କରିଥାଉ। ମୁଁ କେବେ ବି ଏମିତି କରିବି ନାହିଁ। କେତେ ପରିଚିତ ଲାଗୁଛି ନା ଏଇ କଥାଟା? ଆମେ ସମସ୍ତେ କେବେ ନା କେବେ ଏମିତି ଭାବିଥାଉ। ଲାଗେ ଯେ ଆମର ନୈତିକତାର ଗୋଟେ ଲକ୍ଷ୍ମଣ ରେଖା ଅଛି। କିନ୍ତୁ ଏଇ ବହିଟି କହୁଛି ଯେ ଚରମ ପରିସ୍ଥିତିରେ ଆମ ଭିତରୁ ଯେକୌଣସି ଲୋକ କିଛି ବି ଅପ୍ରତ୍ୟାଶିତ କାମ କରିପାରେ। ଆଉ ଏଇଠି ହେଉଛି ସବୁଠୁ ବଡ଼ ଭୁଲ। ଆମେ କ'ଣ କରୁ? ଜଣେ କିଛି ଭୁଲ କାମ କଲେ ଆମେ ସିଧା ତାଙ୍କୁ ଖରାପ ଲୋକ ବୋଲି କହିଦେଉ। କିନ୍ତୁ ଠିକ୍ କଥା ହେଉଛି ପୁରା ସିଷ୍ଟମକୁ ବୁଝିବା। ମାନେ କେଉଁ ପରିବେଶ, କେଉଁ ଚାପ ତାଙ୍କୁ ସେମିତି କାମ କରିବାକୁ ବାଧ୍ୟ କଲା, ତାକୁ ବୁଝିବା। ଏହା କେବଳ ବ୍ୟକ୍ତିକୁ ଦୋଷ ନ ଦେଇ ପରିସ୍ଥିତିକୁ ବୁଝିବାରେ ସାହାଯ୍ୟ କରେ। ତେବେ ଏହି ତିନୋଟି ସାଧାରଣ ଭୁଲ ଧାରଣାକୁ ମନେ ରଖିବା ଦରକାର। ପ୍ରଥମତଃ, ଆମେ ଭାବୁ ଆମ ନୈତିକ ସୀମା ସ୍ଥିର। ଦ୍ୱିତୀୟରେ, ଆମେ ଲୋକର ବ୍ୟବହାରକୁ ପରିସ୍ଥିତିଠାରୁ ଅଲଗା କରି ଦେଖୁ। ଆଉ ତୃତୀୟରେ, ଆମକୁ ଲାଗେ ଯେ ଖାଲି ବୁଝିଗଲେ ସବୁ ବଦଳିଯିବ। କିନ୍ତୁ ସତ କଥା ହେଲା, ପ୍ରକୃତ ପରିବର୍ତ୍ତନ କେବଳ ଜାଣିବାରୁ ଆସେନି, କରିବାରୁ ଆସେ। ଠିକ୍ ଅଛି, ତାହେଲେ ଏତେ ସବୁ ବୁଝିବା ପରେ ଏବେ ପ୍ରଶ୍ନ ଉଠୁଛି, ଆଗକୁ କ'ଣ? ଏଇ ଜ୍ଞାନକୁ କାମରେ କେମିତି ଲଗେଇବା? ଚାଲନ୍ତୁ ଦେଖିବା। ଏଠାରେ ଗୋଟେ ବହୁତ ସରଳ କିନ୍ତୁ ଶକ୍ତିଶାଳୀ ତିନି ପର୍ଯ୍ୟାୟ ଅଭ୍ୟାସ ଅଛି। ପ୍ରଥମେ MAP, ମାନେ ଚିହ୍ନଟ କରନ୍ତୁ ଯେ ଚାପେ ଆପଣଙ୍କ ଭିତରୁ କେଉଁ ପ୍ରକାରର ବ୍ୟବହାର ବାହାରୁଛି। ଦ୍ୱିତୀୟରେ PAUS, ମାନେ ଚାପ ଆସିଲେ ତୁରନ୍ତ ପ୍ରତିକ୍ରିୟା ନ କରି ଟିକେ ଅଟକି ଯାଆନ୍ତୁ। ଆଉ ତୃତୀୟରେ CHOOS, ମାନେ ସଚେତନ ଭାବରେ ଗୋଟେ ଭଲ ଗଠନମୂଳକ ବ୍ୟବହାର ବାଛନ୍ତୁ। ଏହା ଆମକୁ ପ୍ରତିକ୍ରିୟା କରିବା ବଦଳରେ ନିଜ ବ୍ୟବହାରକୁ ନିଜେ ବାଛିବାର ଶକ୍ତି ଦିଏ। ଆଉ ଏସବୁର ଶେଷ କଥା ହେଉଛି ବିକଳ୍ପ ବାଛିବାର ଶକ୍ତି। ମନେ ରଖିବାକୁ ହେବ, ଏହି ଢାଞ୍ଚା କାହାକୁ ଭଲ ବା ଖରାପ ବୋଲି ବିଚାର କରିବା ପାଇଁ ନୁହେଁ। ଏହା ସଶକ୍ତ ହେବା ପାଇଁ, ଏହା ବୁଝିବା ପାଇଁ ଯେ ଆମ ପାଖରେ ସବୁବେଳେ ଏକ ବିକଳ୍ପ ଥାଏ। ଶେଷରେ କେଉଁ ପ୍ରକାରର ମଣିଷ ହେବାକୁ ଚାହିଁବା, ସେହି ନିଷ୍ପତ୍ତି ନେବାର ଶକ୍ତି ଆମ ନିଜ ହାତରେ। ତେଣୁ ଶେଷରେ ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ, ଯେତେବେଳେ ଜୀବନରେ ଚାପ ଆସିବ, ସେତେବେଳେ କେଉଁ ପ୍ରକାରଟିକୁ ବଛାଯିବ? କାରଣ ପ୍ରତିଦିନ ପ୍ରତିଟି ମୁହୂର୍ତ୍ତରେ ଆମେ ଗୋଟେ ନିଷ୍ପତ୍ତି ନେଉଛେ। ଆଉ ଏହି ଜ୍ଞାନ ସହିତ ହୁଏତ ସେହି ନିଷ୍ପତ୍ତିଟି ଆହୁରି ଅଧିକ ସଚେତନ ଭାବରେ ନିଆଯାଇପାରିବ।